ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଡଗରା ବେଳାଭୂମି। ବିସ୍ତୀର୍ଣ୍ଣ ଝାଉଁବଣ ସାଙ୍ଗକୁ ସମୁଦ୍ରର ରାଜକୁମାରୀ ସାଜିଥିବା ନାଲି କଙ୍କଡ଼ା ପାଇଁ ମଧ୍ୟ ଏ ବେଳାଭୂମି ରାଜ୍ୟ ବାହାରେ ବେଶ୍ ନାଁ କରିଛି। ବେଳାଭୂମିରେ ଥିବା ଝଙ୍କାଳିଆ ଝାଉଁବଣର ମନୋରମ ଦୃଶ୍ୟକୁ ନିଜ ସ୍ମୃତି ଡାଏରୀରେ ସାଇତି ରଖିବା ପାଇଁ ଅନେକ ପର୍ଯ୍ୟଟକ ଏଠାରେ ଭୋଜି ଭାତ କରିବା ପାଇଁ ଆସିଥାନ୍ତି। କିନ୍ତୁ ଏହା ବହୁ ବର୍ଷ ପୂର୍ବେ ହେଉଥିଲା, ଏବେ ଏହା ଅତୀତ ପାଲଟିଛି। ଆଉ ଆଗଭଳି ପର୍ଯ୍ୟଟକଙ୍କ ଭିଡ଼ ଜମୁନି କି ଲୋକଙ୍କ ସ୍ମୃତି ଡାଏରୀରେ ଖୁସିର ସ୍ୱତନ୍ତ୍ର ପୃଷ୍ଠାଟିଏ ହୋଇ ଆଉ ଏ ଡଗରା ଭୂମି ସ୍ଥାନ ପାଉନି। ବିଗତ ଦିନରେ ଲୋକଙ୍କ ଗହଳି ଚହଳି ପୁରୀ ଉଠୁଥିବା ଏହି ବେଳାଭୂମିକୁ ପର୍ଯ୍ୟଟନ ବିଭାଗର ଅଣଦେଖା ପାଇଁ ଏବେ ନିଜର ସ୍ୱତନ୍ତ୍ରତା ହରାଇବାକୁ ବସିଛି ଏହି ବେଳାଭୂମି। ଏଠାରେ ମହିଳାଙ୍କ ପାଇଁ ଉତ୍ତମ ସୁରକ୍ଷା ବ୍ୟବସ୍ଥା ନାହିଁ, ଶୌଚାଳୟରେ ତାଲା ଝୁଲିଛି। ଏଠାରେ ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା କରାଯାଏ ନାହିଁ, ତେଣୁ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ। पार्क होना चाहिए, बहुत सारा नेशनल पार्क टाइप कुछ करना चाहिए, जू का टाइप करना चाहिए इधर, जिसके वजह से टूरिज्म आना चाहेंगे इधर। बहुत सारा प्रॉब्लम गवर्नमेंट देखना चाहिए। देखो ये कौन सी सुविधा नहीं, प्रथम कथा हूँ रास्ता, रास्ता तो 10-12 किलोमीटर बहुत खराब होगी पड़ी। आउ मंत्री मैंने तो जहाँ पैसा पत्र सब फलक मारिदे कम हो सब रिपोर्ट दौरान कौन से कम नहीं आम जहाँ देखु। तापर दुईरे पा सुविधा किसी ना, बीच में कौन सी डेवलपमेंट ना, जमी पाथ नवास रही गेस्ट हाउस କିମ୍ବା ଆମର ଶୌଚାଳୟ, ଆଉ ଦୂରରେ ରହିଲା ଏଇ ଯେଉଁ ଏଠିକାର ପରିବେଶ ବହୁତ ଅପରିଷ୍କାର କରିଦେଇଛନ୍ତି। ଯେମିତି ଲୋକ ଆସୁଛନ୍ତି ପିକନିକ୍ କରିବା ପାଇଁ, ଅପରିଷ୍କାର କରି ପକାଇ ପଳାଉଛନ୍ତି, ତାକୁ ସଫା ସୁତୁରା କରୁନାହାନ୍ତି, ପାଣି ସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟ ଯଦି ରିଲିଜର କିଛି ଦିଏ ତାକୁ, ତ ପ୍ରାଇଭେଟ୍ ଲୋକ କିଛି ଡେଭଲପ୍ କରାଇଥାନ୍ତେ, ଯେମିତିକି ହୋଟେଲ କି ରେଷ୍ଟୁରାଣ୍ଟ ଏସବୁ ଖୋଲିକି। କ'ଣ ଦେଖିଲି ମାନେ ଏଠି ପିଇବା ପାଣିର ବ୍ୟବସ୍ଥା ନାହିଁ, ରାସ୍ତାଘାଟ ସେମିତି ଭଲ ନୁହଁ, ଆଉ ଯେ ମାନେ ସବୁ ଠିକ୍ ଅଛି ଯେ ଗାଧୋଇ ସାରିଲା ବେଳେ ସ୍ତ୍ରୀ ଲୋକମାନେ ମାନେ ଲୁଗା ପାଲଟିବାରେ ସେମିତି କିଛି ବ୍ୟବସ୍ଥାପନା ନାହିଁ, ଆଉ ପିଇବା ପାଣିର ବ୍ୟବସ୍ଥା ନାହିଁ ସେମିତି। 2016 January 29 ବେଳାଭୂମିରେ 1,66,00,000 ବ୍ୟୟରେ ନିର୍ମାଣ ହେବାକୁ ଥିବା ଟୁରିଷ୍ଟ କରିଡର ଏବଂ ପାନ୍ଥ ନିବାସର ଉଦ୍ଘାଟନକୁ 8 ବର୍ଷରୁ ଉର୍ଦ୍ଧ୍ୱ ବିତିଯାଇଛି, କିନ୍ତୁ ଏ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇନି। ଖୋଦ ପର୍ଯ୍ୟଟନ ମନ୍ତ୍ରୀଙ୍କ ଜିଲ୍ଲା ହେଲେ ବି ପର୍ଯ୍ୟଟନ ସ୍ଥଳର ବିକାଶ ପାଇଁ କେବଳ ଯୋଜନା ହୋଇଛି ସତ, କିନ୍ତୁ କୌଣସି କାର୍ଯ୍ୟକାରିତା ନାହିଁ। ନା, ଶୌଚାଳୟର ସମସ୍ୟା ଦୂର ହେଇଛି, କିନ୍ତୁ ଶୌଚାଳୟର ଟୁରିଜିମ୍ ଦ୍ୱାରା ହେଇଥିଲା ତାକୁ କିଛି ବଦମାସ ମାନେ ତାକୁ ଅକୁପାଇ କରି ରଖିଛନ୍ତି, ଯାହାଫଳରେ କି ଲୋକ ସୁବିଧା ପାଉନାହାନ୍ତି। ଯାହା ବି ଶୌଚାଳୟ ଅଛି ସେଇଟା ଛୋଟ ଶୌଚାଳୟ, ସେ ପଞ୍ଚାୟତ ଦ୍ୱାରା ହେଇଛି। ଡଗରା ବେଳାଭୂମିର ଯାହା ସବୁ ବିକାଶ ହେଇଛି ଏବେ ଡଗରା ପଞ୍ଚାୟତ ଦ୍ୱାରା ହେଇଛି, ସରକାରଙ୍କ କିଛି ଆନ୍ତରିକତା ରହୁନାହିଁ, ଯାହାଫଳରେ କିଛି କାମ ହୋଇପାରୁନାହିଁ, ପଇସା ଆସି ଘୁରି ଯାଉଛି। ଲୋକ ଯେଭଳି ଆସୁଥିଲେ ଦେଖିତେ ଏଠିକି, ସେ ଭାବିଲେ ଡଗରା ସି ବିଚ୍ରେ ଭଲ ସୁବିଧା ସୁଯୋଗ ଥିବ, ପାଣିର ସୁବିଧା ହେଉ, କୌଣସି ଲାଟ୍ରିନ୍ ବାଥରୁମ୍ର ସୁବିଧା ଥିବ, ଆଉ ରାସ୍ତାଘାଟରେ କମ୍ୟୁନିକେସନ୍ ଭଲ ଥିବ, ଏଇ ଆଶା ନେଇ ଡଗରା ସି ବିଚ୍କୁ ଆସୁଛନ୍ତି ଲୋକ। ତା'ପରେ ବୁଲିବା ପାଇଁ, ଫଟୋ ଉଠାଇବା ପାଇଁ କୌଣସି ପାର୍କ ଫାର୍କର ଆଲାଉନ୍ସ ହେଉଛି, କିନ୍ତୁ ଲୋକ ଆସି ଦେଖିଲେ ଯେ କୌଣସି କିଛି ନାହିଁ, ଏଠି ତ ଖାଲି ସେଇ ବଣ ଅପରିଷ୍କାର, ଅଳିଆ ପତ୍ର ପଡ଼ି ରହୁଛି, ସଫା କରିବା ପାଇଁ ଦିନ ହେଉଛି ତ ସଫା, ତା ଦିନକୁ ପୁଣି ପିକନିକ୍ ସଜାଉ, ପୁଣି ସେଇ ଅପରିଷ୍କାର ପଡ଼ି ରହୁଛି, ପୁଣି ପବ୍ଲିକ୍ ଆଇଲାକୁ ନିଜେ ଝାଟୁଛନ୍ତି, ନହେଲେ ନାହିଁ ବିରକ୍ତି ହେଉଛନ୍ତି। ଅନ୍ୟ ରାଜ୍ୟରେ ଥିବା ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକର ବିକାଶ କରି ସେଠାକାର ସରକାର ଅନେକ ଲାଭବାନ ହେଉଥିବା ବେଳେ ଓଡ଼ିଶା ଭଳି ଏକ ପର୍ଯ୍ୟଟନ ସମୃଦ୍ଧ ରାଜ୍ୟରେ କାହିଁକି ପର୍ଯ୍ୟଟନର ବିକାଶ ହେଉନି, ତାହା ବଡ଼ ପ୍ରଶ୍ନ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିଲେ ବି ଏବେ ସରକାରଙ୍କର ଉଦାସୀନତା ଯୋଗୁଁ ଏହି ବେଳାଭୂମିରୁ ପର୍ଯ୍ୟଟକମାନେ ମୁହଁ ଫେରାଉଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା ସରକାର ଏହି ବେଳାଭୂମି ଉପରେ କେବେ ଶୁଭ ଦୃଷ୍ଟି ପଡ଼ୁଛି। ବାଲେଶ୍ୱର ଡଗରାରୁ ଆଶିଷ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।